ନମସ୍କାର। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱି ପ୍ରଜ୍ଞା। ଆଜି ଆମେ କଥା ହେବା ଶନିଗ୍ରହଙ୍କର ଶୁଭ କାରକତ୍ୱ ବିଷୟରେ। ଶନିଗ୍ରହ ହେଉଛନ୍ତି ଆକ୍ଚୁଆଲି ବହୁତ ଶୁଭ ଗ୍ରହ। ଆମେ ତାଙ୍କୁ କହିଥାନ୍ତି ଶନି ବହୁତ ଖରାପ, ଶନି ସାଢ଼େ ସାତେ ଚାଲିଛି, ଶନି ଅଢ଼େଇହା ଚାଲିଛି। ଆପଣ କୁହନ୍ତୁ ତ ଯେଉଁଠି ସବୁ ମାନେ ବନ୍ଧନର ଜାଗା ଅଛି, ଯେଉଁଠିକି ଯେଉଁଠି ଆମେ ଭୁଲ କଲେ ଆମକୁ ନେଇକି ସେଠି ରଖିଦିଅନ୍ତି, ସେଠି ଯିବାକୁ କ'ଣ କାହାକୁ ଭଲ ଲାଗେ କି ଲାଗେନି? ସେଟାକୁ ସମସ୍ତେ ଡରନ୍ତି। ସେଟା ଆମେ ଭୁଲ କଲେ ସିନା ଯିବା। ଶନିଗ୍ରହ ହେଉଛନ୍ତି ସେମିତି, ଆମେ ଭୁଲ କଲେ ଆମକୁ ସେ ଦଣ୍ଡ ଦେବାର ଦାୟିତ୍ୱ ତାଙ୍କୁ ହିଁ ଦିଆଯାଇଛି ନବଗ୍ରହ ଭିତରେ। ତେଣୁ ଆମେ ଯେଉଁ ଭୁଲ କରୁଛନ୍ତି ସେଥିପାଇଁ ଆମ ଉପରେ ତ କିଏ ଜଣେ ଅଛନ୍ତି କି ନାହିଁ, ତ ସିଏ ଦଣ୍ଡ ଦିଅନ୍ତି। ସେଥିପାଇଁ ତାଙ୍କୁ ସମସ୍ତେ ଡରନ୍ତି। ଡରିବାର କିଛି ନାହିଁ, ନ୍ୟାୟ ମଧ୍ୟ ସେ ଦେବେ। ଖାଲି କ'ଣ ଦଣ୍ଡ ଦେବେ, ନ୍ୟାୟ ବି ଦେବେ। ତ ଶନିଗ୍ରହ ହେଉଛନ୍ତି, ତାଙ୍କର ଶୁଭ କାରକତ୍ୱ ହେଲା କେତେ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, କେଉଁଠି କେଉଁ କାର୍ଯ୍ୟଟା କରିବାକୁ ପଡ଼ିବ ସୁନ୍ଦର ଭାବରେ ସେ କାର୍ଯ୍ୟକୁ ଲେଭେଇଥାନ୍ତି। ପ୍ରଥମ କଥା ହେଉଛି ସେମାନେ ତାଙ୍କ କାର୍ଯ୍ୟକୁ କଦାପି ଠକି ନଥାନ୍ତି। କୌଣସି ବି କାର୍ଯ୍ୟ, ସେ କପଡ଼ା ଆଇରନ୍ କରିବାର କାର୍ଯ୍ୟ ହେଉ ବା ପେନ୍ ପେପରର କାର୍ଯ୍ୟ ହେଉ, ସେ ଜଣେ ବହୁତ ବଡ଼ ଅଫିସର ହୁଅନ୍ତୁ ବା ସେ ଫୋର୍ଥ କ୍ଲାସ୍ର କର୍ମଚାରୀ ହୁଅନ୍ତୁ, କର୍ମ କରୁଛନ୍ତି ମାନେ ଶନି। ଶନିଙ୍କର ଶୁଭ କାରକତ୍ୱ ହେଲା ଏମାନେ ବହୁତ ସଚ୍ଚୋଟ ଥାଆନ୍ତି। ଏମାନେ ତାଙ୍କର ଯେଉଁଟା ପ୍ରାପ୍ୟ, ଶହେ ଟଙ୍କା ପ୍ରାପ୍ୟ ନା, ଶହେ ଏକ ଟଙ୍କା ଦେଲେ ସେ ଏକ ଟଙ୍କା ଫେରାଇଦେବେ, ସେ ଜାଗାରେ ସେ ଏକ ଟଙ୍କା ନେବେନି, ସେଟାକୁ ସେ ଫେରାଇଦେବେ। ଡ୍ୟୁଟି ଆଠ ଘଣ୍ଟା, ଆଠ ଘଣ୍ଟା ଭିତରେ ମୋତେ ଆଜି ଏତିକି କାର୍ଯ୍ୟ କରିବାର ଅଛି। ସପୋଜ୍ ଜଣଙ୍କର ଶନି ଶୁଭ କାରକତ୍ୱ, ଶୁଭ ଅବସ୍ଥାରେ ଅଛନ୍ତି, ମୋତେ ଆଠ ଘଣ୍ଟା କାର୍ଯ୍ୟ କରିବାର ଅଛି, କିଏ ଦେଖୁ କି ନ ଦେଖୁ ମୁଁ ଆଠ ଘଣ୍ଟା କାର୍ଯ୍ୟ କରିବି, ବାସ୍ ସେଇଟା ସେ ହେଉଛନ୍ତି ଶନିଙ୍କ ଶୁଭ କାରକତ୍ୱ। ନୀତି ଏବଂ ନିୟମ ଭିତରେ ଆମେ ଚାଲିବା, ଯେତେ କଷ୍ଟ ଆସିଥାଉ ଆମକୁ ଆମର ଟ୍ରାକ୍ରୁ ବଦଳିବାନି, ଶୁଭ କାରକତ୍ୱ। କୌଣସି ଭାବରେ କାହାକୁ ଆମେ ଠକିବା ନାହିଁ, ଶୁଭ କାରକତ୍ୱ। ଆମ ପାଖରେ ବହୁତ ଜଣ ଲୋକ କାର୍ଯ୍ୟ କରୁଛନ୍ତି। ଆମେ ସପୋଜ୍ ଗୋଟେ କମ୍ପାନୀର ମାଲିକ ଅଛନ୍ତି, ଆମ ପାଖରେ ହଜାର ଜଣ, ପାଞ୍ଚ ହଜାର, ଦଶ ହଜାର କାର୍ଯ୍ୟ କରୁଛନ୍ତି। କାହା ପ୍ରତି ମନରେ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ ନ କରି ତାଙ୍କୁ ଆମେ କାର୍ଯ୍ୟ ଦେବା, ସେ କାର୍ଯ୍ୟ କରିବେ, ଆମେ ତାଙ୍କ କାର୍ଯ୍ୟକୁ ତଦାରଖ କରିବା, ଟାଇମ୍ରେ ତାଙ୍କୁ ସାଲାରି ଦେବା, ତାଙ୍କୁ ନିଚା ନ ଦେଖାଇବା, ଇଏ ହେଉଛି ଶୁଭ କାରକତ୍ୱ। ଶନିଙ୍କର ନିଚା ଦେଖାଇବେନି। ଏମାନଙ୍କର ଖାଦ୍ୟପେୟ ଉପରେ ଏକ ନିୟମ, ନିୟମ ଉପରେ ମାନେ ଶୁଭ କାରକତ୍ୱ। ଦେଖନ୍ତୁ ସପୋଜ୍ ନିଜର ପିଲା ଭୁଲ କରୁଛି, ନିଜର ପିଲା ଆଉ ଗୋଟିଏ ପିଲା ଭିତରେ ଲଢ଼େଇ ହେଇଛି, ଆମେ ଜାଣିବା ଆମ ପିଲା ଭୁଲ କରିଛି କିନ୍ତୁ ଆମେ କହିବା ଆମ ପିଲା ଭୁଲ କରିନି, ସେଇଟା ଖରାପ, ଆମ ପିଲା ଭୁଲ କରିଛି, ଆମେ ଆମ ପିଲାକୁ ଦଣ୍ଡ ଦେବା, ସେ ହେଉଛନ୍ତି ଶୁଭ କାରକତ୍ୱ। ଶନିଙ୍କର ଶୁଭ କାରକତ୍ୱ ଆପଣଙ୍କର କେବେ ବି ପାଦ ଫାଟିବନି। ଶୁଭ କାରକତ୍ୱ ଶରୀର ଲକ୍ଷଣ ଥାଏ, ପାଦ କଦାପି ଫାଟିବ, ସେ ଯେତେ ତାଙ୍କର କାଦୁଅ ଯେମିତି ଥାଉ, ଧୂଳି ଥାଉ, କାଦୁଅ ମଳରେ ଲାଗିଯିବ, ସଫା କରିଦେ, ପାଦ ପଛ ଫାଟିବ ନାହିଁ, ଫାଟିବନି ପାଦ। ଆମେ ଭାବିବା ଭିଟାମିନ୍ ଏଇଟା ସେଇଟା ସେଇଟା ଡ୍ରାଏ ହେଇଗଲା ସ୍କିନ୍, ଶୀତଦିନେ ଫାଟିବ, ନା। ଶନିଙ୍କର ଶୁଭ ଅବସ୍ଥା, ଶୁଭ କାରକତ୍ୱ ପାଦକୁ ଆଙ୍କେଲ୍ ପୋଜିସନ୍ଟା, ପାଦ ଯେଉଁଟା ସେଇଟା ବହୁତ ଠିକ୍ ରହିଥାଏ, ଆଖି ପରିଷ୍କାର ରହିବ, ମୁଣ୍ଡରୁ ଚୁଟି ଉପୁଡ଼ିବନି, ଏତେ ଜଲ୍ଦି ଚୁଟି ପାଚିବନି, ଶୁଭ କାରକତ୍ୱ। ଆପଣଙ୍କର ଆପଣଙ୍କର କାର୍ଯ୍ୟରେ ପୁରା ମାହିର, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେହି ସର୍ଭିସ୍ଟା ଆପଣ ବହୁତ ଭଲ ଭାବରେ ଦେବେ, ଆପଣଙ୍କର ଶୁଭ, ଶନିଙ୍କର ଶୁଭ କାରକତ୍ୱ। ଅନ୍ୟଠୁ ଆମେ ଯେତେବେଳେ ଭାବିବା କି ଲୋଭଟା ନ ଆଣିବା, ଆମେ କୌଣସି ଅର୍ଥ ଉପରେ ଲୋଭ ଆଣିବା, ଆମେ ଭାବିବା ସେତେ ଟଙ୍କା ପରିଶ୍ରମ କରୁଛନ୍ତି ନା, ଏଇଟା ଆମେ ଗୋଟେ ଭୁଲ କରିବା ପୂର୍ବରୁ ଆମକୁ ଡର ଲାଗିବ, ଶୁଭ କାରକତ୍ୱ ଶନିଙ୍କର। ଭୁଲ କାର୍ଯ୍ୟ ଗୋଟେ କରି ଜାଣିବା ଏଇଟା ଭୁଲ ଅଛି, ଏଇଟା ଏଇଟା ଭୁଲ ଅଛି, ଏ କାର୍ଯ୍ୟକୁ ଆମେ କରିନେବା ନା, କେହି ଜଣେ ତ ଉପରବାଲା ଦେଖୁଛି, ଆମକୁ ତ ଦଣ୍ଡ ମିଳିବ କେବେ, ଏଇ ଭାବନା ଯଦି ମନରେ ଆସିଲା ଆପଣ ନୋ ଡାଉଟ୍ ଆପଣଙ୍କର ଶନି ବହୁତ ଶୁଭରେ ଅଛନ୍ତି। ଆପଣଙ୍କ ଭିତରେ ଗୋଟେ କେମିତି ରହିବ ମାନେ ଶାସନ ବି ରହିବ, ଅନୁଶାସନ ବି ରହିବ, ଦୟା ବି ରହିବ, କ୍ଷମା ବି ରହିବ, ସେଇଟା ହେଉଛନ୍ତି ଆପଣଙ୍କର ଶୁଭ କାରକତ୍ୱ ଶନି। ଏକାଦଶ ଭାବରେ ଶନି ବହୁତ ଭଲ ଫଳ ଦେଇଥାନ୍ତି, ତୃତୀୟ ଭାବରେ ଶନି ବହୁତ ଭଲ ଫଳ ଦେଇଥାନ୍ତି,
6 ଘରେ ଶନି ବହୁତ ଭଲ ଫଳ ଦେଇଥାନ୍ତି। ବିଶେଷ ଭାବରେ ଶନି ଯେଉଁମାନଙ୍କର ଏ ଭାବରେ ଥାଆନ୍ତି, ଏ କାରକତ୍ୱକୁ ସେ ବହୁତ ବଢ଼େଇ ଦେଇଥାନ୍ତି ଏବଂ ସେମାନେ ତାଙ୍କ କାର୍ଯ୍ୟରେ କେବେ ଠକିବେନି। ପରିଶ୍ରମ ଅଧିକ ପଡ଼ିବ, ଗୋଟେ ପ୍ରମୋସନ୍ ନେବାକୁ 5 ଲାଗିପାରେ, କିନ୍ତୁ ତରିକାରେ କାର୍ଯ୍ୟ କରିବେ ଆଉ ସିଏ ସେଠୁ ଯାଇସାରିଲା ପରେ ତାଙ୍କର ଗୁଣଗାନ ହେଉଥିବ ବର୍ଷ ବର୍ଷ ଧରିକି, ହଁ ଇଏ ଥିଲେ ଏତେ କାର୍ଯ୍ୟ କରିଥିଲେ, ଏମିତି କିଛି ଛାପା ଛାଡ଼ି ଦେଇକି ଯାଇଥିବେ ଯେଉଁଥିରେ କି ଅନ୍ୟମାନେ ସେଇ ବେସ୍ରେ ବସି କାର୍ଯ୍ୟ କରିବେ। ଇଏ ଶୁଭ କାରକତ୍ୱ ଶନିଙ୍କର। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।